ନମସ୍କାର। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି, ତାହା ମୁଁ ଜାଣେ ନା। ତଥାପି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ମୁଁ ଗୋଟିଏ ମେଡ଼ିସିନ ଷ୍ଟୋରରେ ବସିଛି। ଆପଣମାନଙ୍କୁ ମୋର ପ୍ରଥମେ କହିବାର କଥା, ଯେତେବେଳେ ଔଷଧ ଖାଉଛନ୍ତି, ଡାକ୍ତରଙ୍କର ପରାମର୍ଶରେ ଖାଆନ୍ତୁ। ସାଧାରଣ ଯେକୌଣସି ଟିକେ ଭଲ ମନ୍ଦ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଡାକ୍ତରଙ୍କର ପରାମର୍ଶରେ ମେଡ଼ିସିନ ବ୍ୟବହାର କରନ୍ତୁ। ଏମିତିକି ବର୍ତ୍ତମାନ ପାନ ଦୋକାନରେ, ଡାଲି ଚାଉଳ ଦୋକାନରେ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ବଟିକା ବିକ୍ରି ହେଉଛି। ସେମିତି ମନକୁ ମନ ଯାଇ ମେଡ଼ିସିନ ଖାଆନ୍ତୁ ନାହିଁ କି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ମେଡ଼ିସିନ ଖାଆନ୍ତୁ। ଆଉ ନିଜେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବେ, ପରିବାରରେ ଶାନ୍ତି ରହିବ। ତେଣୁ ସଦାସର୍ବଦା ଡାକ୍ତରଙ୍କ ପରାମର୍ଶ କରନ୍ତୁ। କେବେ ଭୁଲରେ ମନକୁ ମନ ମେଡ଼ିସିନ ଖାଆନ୍ତୁ ନାହିଁ। ସବୁରି ଗୋଟେ ବୟସ, ଓଜନ, ଏରା ସବୁ ଡାକ୍ତର ଦେଖିକିରି ପ୍ରେସକ୍ରିପସନ୍ କରନ୍ତି। ତେଣୁ ଏହି ପ୍ରକାର ଡାକ୍ତରଙ୍କ କଥା ଅନୁସାରେ ଔଷଧ ଖାଇକରି ନିଜକୁ ସୁସ୍ଥ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ। କିପରି ଲାଗିଲା, ମତାମତ କରିବେ, ମୋତେ ଉତ୍ସାହିତ କରିବେ, କାହିଁକି ନା ମୁଁ ସମ୍ପୂର୍ଣ୍ଣ ନୂଆ ଏଥିରେ। ଭିଡ଼ିଓ ବନେଇବାରେ ମୋର ଏତେଟା ଅଭିଜ୍ଞତା ହେଇନି। ନୂଆ ହେଇକରି ମୁଁ ଆସିଛି। ଆପଣମାନଙ୍କର ସହଯୋଗ କାମନା କରୁଛି। ମୋତେ ସହଯୋଗ କରନ୍ତୁ, ଉତ୍ସାହିତ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରେ। ନମସ୍କାର।